ଜଗନ୍ନାଥ ଦର୍ଶକ ବନ୍ଧୁ ଆଜି ଜାଣିବା ଶନିଙ୍କ ପ୍ରଭାବରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଶନିଙ୍କ ପ୍ରଭାବରେ ବଡ଼ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଶନିଙ୍କ ଶକ୍ତ ରାଜଯୋଗ ରହିଛି। ଆଉ 3ଟି ରାଶିରେ ଚମତ୍କାର ହିଁ ଚମତ୍କାର ଘଟିବ। ଆଉ କୁବେରଙ୍କ ଆଶୀର୍ବାଦ ରହିଛି ବୋଲି ଜଣାଯାଉଛି। ଶନି ରାଶି ପରିବର୍ତ୍ତନ କରିବେ। ଆଉ ଯାହାର ପ୍ରଭାବ ସମସ୍ତ 12ଟି ଯାକ ରାଶି ଉପରେ ପଡ଼ିବାକୁ ମଧ୍ୟ ଯାଉଛି। ଗ୍ରହମାନେ ରାଶି ପରିବର୍ତ୍ତନ କଲେ ଏହାର ପ୍ରଭାବ ବହୁତ ଶୀଘ୍ର ପଡ଼ିଥାଏ। ଦର୍ଶକ ବନ୍ଧୁ, ଗ୍ରହମାନେ ରାଶି ପରିବର୍ତ୍ତନ କଲେ ଏହାର ଶୁଭ ଅଶୁଭ ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିଥାଏ। ଆଉ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ପ୍ରଭାବ ସୃଷ୍ଟି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ମାନାଯାଏ। କର୍ମଫଳର ଦାତା ବୋଲି ମଧ୍ୟ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କ ଗତିରେ ପରିବର୍ତ୍ତନକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଆଉ ପଞ୍ଚାଙ୍ଗ ଅନୁସାରେ ଆସନ୍ତା ଅଗଷ୍ଟ 20 ତାରିଖ ଦିନ ଶନି ଦେବ ଏକ ବଡ଼ ନକ୍ଷତ୍ର ପରିବର୍ତ୍ତନ ଆଡ଼କୁ ଗତି କରୁଛନ୍ତି। ଏହି ଦିନ ଶନିଦେବ ବୁଧଙ୍କ ସାମିତ୍ୱରେ ଥିବା ରେବତୀ ନକ୍ଷତ୍ରରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଶନିଙ୍କ ଏହି ଗୋଚର 9 ଅକ୍ଟୋବର ପର୍ଯ୍ୟନ୍ତ ପ୍ରଭାବଶାଳୀ ରହିବ। ଗ୍ରହମାନଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ସ୍ଥିତି ଯୋଗୁଁ ଆଗାମୀ କିଛି ମାସ 3ଟି ବିଶେଷ ରାଶି ପାଇଁ ବହୁତ ଲାଭଦାୟକ ଏବଂ ଭାଗ୍ୟବାନ ହେବାକୁ ଯାଉଛନ୍ତି ସେହି ରାଶିର ବ୍ୟକ୍ତିଗଣ। ଆଉ ବୃଷ ରାଶିର ଲୋକଙ୍କ ପାଇଁ ଶନିଙ୍କ ଏହି ଚରଣ ବହୁତ ଶୁଭ ହେବାକୁ ଯାଉଛି। ଆପଣଙ୍କର ଅଟକି ରହିଥିବା କାମ ଏବେ ଗତି ପାଇବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଆପଣମାନଙ୍କର ଉପସ୍ଥିତି ଅଧିକାରୀଙ୍କ ଠାରୁ ସମର୍ଥନ ମିଳିବ, ଯାହା ଆପଣଙ୍କର ସମ୍ମାନ ବୃଦ୍ଧି କରିବ। ଆଉ ଆର୍ଥିକ ଦୃଷ୍ଟିକୋଣରୁ ଏହି ସମୟ ଲାଭଦାୟକ ପ୍ରମାଣିତ ହୋଇପାରେ ଏବଂ ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ସମୟ ବିତାଇବାକୁ ମଧ୍ୟ ସୁଯୋଗ ପାଇବେ। ଆଉ ଆମର ଅନ୍ୟ ଏକ ରାଶି ରହିଲା। ଦର୍ଶକ ବନ୍ଧୁ, ଆଉ ଗୋଟେ ରାଶି ହେଲା ସିଂହ। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ ଫଳରେ ସିଂହ ରାଶିରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ବର୍ଷେ ପର୍ଯ୍ୟନ୍ତ କିଛି ଅଭାବ ରହିବ ନାହିଁ। କୁବେରଙ୍କ ଆଶୀର୍ବାଦ ପାଇବେ ସିଂହ ରାଶିର ବ୍ୟକ୍ତିମାନେ। ଆଉ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। ସମ୍ପୂର୍ଣ୍ଣ ରହିବ ଆପଣଙ୍କ ଉପରେ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ। ଆଉ ଗୋଟେ ରାଶି ରହିଲା ଆମର ତୁଳା। ରେବତୀ ନକ୍ଷତ୍ରରେ ଶନିଙ୍କ ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ଯାହା ଆପଣ ଇଚ୍ଛା କରିଛନ୍ତି ସବୁ ପୂରଣ ହେବ। ଶନିବାର ନିୟମ ଅନୁସାରେ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଗୋଟେ ମୂଳ କଥା ହେଉଛି ଆପଣମାନେ ଯଦି କଷ୍ଟ ନ କରିବେ କୌଣସି ରାଶି ପରିବର୍ତ୍ତନ ହେବ ନାହିଁ କିମ୍ବା କୌଣସି ଗ୍ରହ ପରିବର୍ତ୍ତନ ହେବ ନାହିଁ। ଭଲ କର୍ମ କରିବେ, ଭଲ ଫଳ ମଧ୍ୟ ପାଇବେ। ଆଉ କର୍ମ କରିବେ, କଠିନ ପରିଶ୍ରମ କରିବେ ତ ଆପଣଙ୍କର ଫଳ ନିଶ୍ଚିନ୍ତ ଭଗବାନ ଦେବେ। ଆଉ ଏକ ରାଶି ମଧ୍ୟ ସଫଳ ହେବାକୁ ଯାଉଅଛି। ସେହି ରାଶି ହେଉଛି ଧନୁ ରାଶି। ଆର୍ଥିକ ଅଭାବ କେବେ ରହିବନି। ବର୍ଷେ ଯାଏଁ ଘରେ ପାରିବାରିକ ସୁଖ ବଜାୟ ରହିବ। ଅନେକ କାମ ମଧ୍ୟ ସଫଳ ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବା ସହିତ ସବୁ ସମସ୍ୟାକୁ ସମାଧାନ କରିବେ ଶନିଦେବ। ଆଉ ଏକ ରାଶି ରହିଲା ଆମର ମୀନ ରାଶି। ଛାତ୍ରମାନଙ୍କ ପାଇଁ ବେଶ୍ ଶୁଭଫଳ ପ୍ରଦାନ କରିବ। ଆଉ ଯେଉଁମାନେ ଚାକିରି ଆଶାରେ ଅଛନ୍ତି ସେମାନଙ୍କୁ ସଫଳ ମଧ୍ୟ ମିଳିବ। ଆଉ ପଦୋନ୍ନତି ମଧ୍ୟ ଯୋଗ ରହିଛି। ଆଉ ସଙ୍କଟ ଦୂର ହେବା ସହିତ ଯେଉଁ କାମ ଆଗକୁ ବଢ଼ିପାରୁନାହିଁ ତାହା ମଧ୍ୟ ପୂରଣ ହେବ। ଆଉ ଅଟକି ରହିଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଶନି ଗ୍ରହ ପଡ଼ିଲେ କେମିତି ଆପଣମାନେ ଉପରକୁ ଉଠିବେ କିମ୍ବା ଆପଣଙ୍କର ଭଲ ହେବ ସେହି ବିଷୟରେ ଥିଲା। ତ ଦର୍ଶକ ବନ୍ଧୁ, କର୍ମ ଭଲ କରନ୍ତୁ, ଭଲ ଫଳ ମଧ୍ୟ ମିଳିବ। ଭଗବାନ ମଧ୍ୟ ଆପଣଙ୍କୁ ସହାୟ ହେବେ।